Hello friends, welcome to ATC Coin in Odia. ଆଉ ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯଦି ଏଟିସି କଏନ୍ରେ ଇନଭେଷ୍ଟ କରି କଏନ୍ ପରଚେସ୍ କରିଛନ୍ତି, ତାହେଲେ ଆପଣ ଯେତେ କଏନ୍ ପାଇଛନ୍ତି, ସେ କଏନ୍ ଆପଣ 18 ମାସ ପରେ କେତେ କଏନ୍ ଏକ୍ଜାକ୍ଟଲି ପାଇବେ। ତ ଚାଲନ୍ତୁ, ଆମେମାନେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଆପଣଙ୍କୁ ଏଟିସି ରିଲେଟେଡ଼୍ ଭିଡ଼ିଓ ନୂଆ ନୂଆଟା ବନେଇକି ଏଠାରେ ଅପଲୋଡ଼ କରୁଥିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଆପଣଙ୍କର କ୍ରିପ୍ଟୋ ଅନବକ୍ସ ସାଇଟ୍ରେ ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ, ଡିଫରେଣ୍ଟ ଟାଇପ୍ ଅଫ୍ ବକ୍ସ। ହଁ, ତ ଆପଣଙ୍କର ଯେଉଁ କଏନ୍ ଆପଣ ପରଚେସ୍ କରିଛନ୍ତି, ସେଇ କଏନ୍ ଆପଣଙ୍କ ଡିପୋଜିଟେଡ଼ ଆକାଉଣ୍ଟ, ଏଟିସି ଆକାଉଣ୍ଟରେ ଦେଖିବ। ଯେମିତି ଏଠାରେ ଆପଣ ଦେଖୁଛନ୍ତି, ଡିପୋଜିଟେଡ଼ ଏଟିସିରେ 417ଟା କଏନ୍ ଶୋ କରୁଛି। ମାନେ 417ଟା କଏନ୍ ମୁଁ ପରଚେସ୍ କରିଛି କମ୍ପାନୀ ପାଖରୁ। ଆଉ ମୋତେ କେତେ କଏନ୍ ମିଳିବ? ଆପଣ ଯଦି ଭାବୁଛନ୍ତି ଏଇ 417ଟା କଏନ୍ ଆପଣଙ୍କୁ ମିଳିବ 18 ମାସ ପରେ, ତେବେ ଆପଣମାନେ ଭୁଲ ବୁଝିଛନ୍ତି, କାରଣ ଆପଣଙ୍କୁ ଏଇ 417ଟା କଏନ୍ ଆଉ ମିଳିବ ନାହିଁ। ଏଇ 417ଟା କଏନ୍ ଜାଗାରେ କମ୍ପାନୀ ଆପଣଙ୍କୁ କ'ଣ କରିବ, ସବୁ ମାସରେ 10%, ମାନେ ଏତାର 41ଟା କଏନ୍ ସେ 18 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଦେବ। ତ ଆପଣ 18 ମାସ ପରେ 41 ଇଣ୍ଟୁ 18 କରିବେ, ଯେତେ ବାହାରିବ, 600 ସମଥିଙ୍ଗ ହେବ। ସେତିକିଟା କଏନ୍ ଆପଣ 18 ମାସ ଭିତରେ କମ୍ପାନୀଠୁ ପାଇବେ। ତ ତାକୁ ଆପଣ ଯେବେ ଚାହିଁବେ, ସେଇ ହିସାବରେ ଆପଣ ୟୁଜ୍ କରିପାରିବେ। କିନ୍ତୁ ଏଇ 417ଟା କଏନ୍ ଏଠି ଦେଖାଉଛି, ସେଇ କଏନ୍କୁ ଆପଣମାନେ ଆଉ ପାଇବେନି। ଟୋଟାଲ୍ ଆପଣଙ୍କର ଏଠି ଯେତେଟା କଏନ୍ ଶୋ କରିବ 18 ମାସ ପରେ ଏଟିସି ୱାଲେଟ୍ ବାଲାନ୍ସରେ, ସେତେଟା କଏନ୍ ହିଁ ଆପଣମାନେ ପାଇବେ। ଆଉ ସେଇ କଏନ୍କୁ ଆପଣମାନେ ୱିଥଡ୍ର କରିକି ଆପଣ ଆଇଏନ୍ଆର୍ରେ କନଭର୍ଟ କରିପାରିବେ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ତ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବାଏ।